ନବରଙ୍ଗପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ବ୍ଲକ ଛକରେ ଥିବା ଆଶ୍ରାର ଜଳାଶ୍ରମରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଜି 75ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଦାସଙ୍କର ବିଷ୍ଣୁ ଦାସଙ୍କର ଆଜି 75ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ପାରାଦୀପ ବଡ଼ପଡ଼ିଆ ନିକଟରୁ ପାଖରୁ ପ୍ରଚୁର ପରିମାଣର ମଦ ଜବତ ହୋଇଛି। ଏଥିରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପାରାଦୀପରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।